ଜଲ୍ଲିକଟୁ ଏହି ପର୍ବ ବିଷୟରେ ଆପଣମାନେ ତ ନିଶ୍ଚୟ ଶୁଣିଥିବେ। କିନ୍ତୁ ବର୍ତ୍ତମାନ ଚଳିତ ବର୍ଷ ଏହି ଜଲ୍ଲିକଟୁରେ ଭାଗ ନେଇ ଆନ୍ଧ୍ରପ୍ରଦେଶର ଚିତ୍ତରରେ 30 ଜଣରୁ ଅଧିକ ଲୋକ ଆହତ ହୋଇଛନ୍ତି। ରବିବାର ଦିନ ଆନ୍ଧ୍ରପ୍ରଦେଶର ଚିତ୍ତୋର ଜିଲ୍ଲାରେ ଆୟୋଜିତ ହୋଇଥିବା ଜଲ୍ଲିକଟୁରେ ଅଂଶଗ୍ରହଣ କରିଥିବା ପ୍ରାୟ 30 ଜଣ ପ୍ରତିଯୋଗୀ ଗୁରୁତର ହିସାବରେ ଆହତ ହୋଇଛନ୍ତି। ଷଣ୍ଢ ବଶୀକରଣ କ୍ରୀଡ଼ା ବା ଯାହାକୁ ପଶୁ ବୁଲ୍ ପଣ୍ଡୁଗ୍ରେ ମଧ୍ୟ କୁହାଯାଏ, ତା ସହ ଏଠାକାର ସ୍ଥାନୀୟ ଭାଷାରେ ଏହାକୁ ଜଲ୍ଲିକଟୁ ବୋଲି ମଧ୍ୟ କୁହାଯାଏ। ତେବେ ଏହି ଜଲ୍ଲିକଟୁରେ ଅଂଶଗ୍ରହଣ କରିବା ଲାଗି ବହୁ ଦୂରଦୂରାନ୍ତରୁ ଲୋକ ଆସିଥାନ୍ତି। ତେବେ ଚଳିତ ବର୍ଷ ମଧ୍ୟ ଏଠାରେ ଜଲ୍ଲିକଟୁ ଆୟୋଜନ ହେଉଥିଲା ଏବଂ ଏହି ଆୟୋଜନରେ ପଡ଼ୋଶୀ ନେଲ୍ଲୋର ଏବଂ କଡ଼ପ୍ପା ଆଦି ଜିଲ୍ଲାରୁ ବହୁ ସଂଖ୍ୟକ ବ୍ୟକ୍ତି ରବିବାର ଦିନ ଆନ୍ଧ୍ରପ୍ରଦେଶର ଚିତ୍ତୋରରେ ସମାବେଶ ହୋଇଥିଲେ। କୋଭିଡ୍ ନିୟମ ଉଲ୍ଲଂଘନ କରି 500ରୁ ଉର୍ଦ୍ଧ୍ୱ ଷଣ୍ଢ ଏବଂ ବହୁ ସଂଖ୍ୟକ ଗ୍ରାମବାସୀ ଚନ୍ଦ୍ରଗିରି ମଣ୍ଡଳରେ ଆୟୋଜିତ ହେଉଥିବା ଏହି ବାର୍ଷିକ କ୍ରୀଡ଼ାରେ ଭାଗ ମଧ୍ୟ ନେଇଥିଲେ। ଅଣଓସାରିଆ ବାଟରେ ଥରକେ 5 ଷଣ୍ଢଙ୍କୁ ଦୌଡ଼ାଯାଏ ଏବଂ ଏହି ଥରକ ଦୌଡ଼ରେ ଯିଏ ଏମାନଙ୍କୁ ଧରି ପକାଇଥାଏ ସିଏ ହିଁ ବିଜେତା ପାଲଟିଯାଏ। ସେମାନେ ଦୌଡ଼ିଯିବା ବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ଠିଆ ହୋଇଥିବା ଲୋକମାନେ ଷଣ୍ଢମାନଙ୍କ ସିଂହରେ ବନ୍ଧାଯାଇଥିବା ଟ୍ରଫିକୁ ଝାମ୍ପିବା ପାଇଁ ଚେଷ୍ଟା କରନ୍ତି ଏବଂ ଏହି ଟ୍ରଫିକୁ ଝାମ୍ପୁଥିବା ବ୍ୟକ୍ତି ହିଁ ବିଜେତା ହୋଇଥାଏ। ତେବେ ଝାମ୍ପି ନେବା ପାଇଁ ଉଦ୍ୟମ କରୁଥିବା ବେଳେ ଅନେକ ଲୋକଙ୍କୁ ଆଘାତ ମଧ୍ୟ ଲାଗିଥାଏ ଏବଂ ଏହି ପରମ୍ପରା ପ୍ରାୟତଃ ଅନେକ ବର୍ଷରୁ ମଧ୍ୟ ଚଳିଆସୁଛି, କିନ୍ତୁ ଏଥିପାଇଁ ଅନେକ ଧନଜୀବନ ମଧ୍ୟ କ୍ଷୟକ୍ଷତି ହୋଇଥାଏ। ଅବଶ୍ୟ ଏହି ଟ୍ରଫିକୁ ପାଇବା ପାଇଁ ଷଣ୍ଢମାନଙ୍କ ପଛରେ ଗୋଡ଼ାଇ ଗୋଡ଼ାଇ ପ୍ରତ୍ୟେକ ବ୍ୟକ୍ତି ଯାଆନ୍ତି ଏବଂ ସେମାନଙ୍କୁ ଲାଗେ ଏହା ସେମାନଙ୍କର ପରମ୍ପରାର ଅନ୍ତର୍ଭୁକ୍ତ। ପ୍ରାୟ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ଖେଳ ଚାଲିଥାଏ। ଏଭଳି କରିବା ସମୟରେ ସେମାନଙ୍କ ମଧ୍ୟରୁ ପ୍ରାୟ 30 ଜଣ ଚଳିତ ବର୍ଷ ଆହତ ହୋଇଥିବାର ଖବର ମିଳିଛି। ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ନିଆଯାଇଥିଲା ଏବଂ ସେମାନଙ୍କର ଚିକିତ୍ସା ମଧ୍ୟ କରାଯାଉଛି। ସେହିଭଳି ଭାବରେ ତେଲୁଗୁ ଦେଶମ ପାର୍ଟିର ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁପମ୍ର ଗୁଣ୍ଡୁପାଲି ମଣ୍ଡଳରେ ମଧ୍ୟ ଏହିଭଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା ଏବଂ ପ୍ରତ୍ୟେକ ବର୍ଷ ଏହିଭଳି କାର୍ଯ୍ୟକ୍ରମକୁ ଆୟୋଜନ କରି ଜଲ୍ଲିକଟୁର ନାଁ ଅନୁସାରେ ବହୁତ ଲୋକ ଦୂରଦୂରାନ୍ତରୁ ଆସି ଏଠାରେ ଭାଗ ନେଇଥାନ୍ତି। କିନ୍ତୁ ଆନ୍ଧ୍ରପ୍ରଦେଶର ଚିତ୍ତୋରରେ ବର୍ତ୍ତମାନ ଘଟୁଥିବା ଘଟଣାକୁ ନେଇ ହୁଏତ କୌଣସି ସରକାରୀ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, କାହିଁକିନା ଏଥିପାଇଁ 30 ଜଣଙ୍କର ଜୀବନ ବର୍ତ୍ତମାନ ହସ୍ପିଟାଲ ବେଡ୍ରେ ପଡ଼ିଛି। ଏହି ପ୍ରତିଯୋଗୀମାନଙ୍କ ଭିତରୁ ଯଦି କାହାର କୌଣସି କ୍ଷତି ହୋଇଯାଏ ତାହେଲେ ଏଥିପାଇଁ ଉତ୍ତରଦାୟୀ କିଏ ରହିବ?